ଶ୍ରୀ ଭାଗବତ ତତ୍ତ୍ୱ ପରମାର୍ଥ ଶ୍ରୀକୃଷ୍ଣଙ୍କ ଜନ୍ମଚରିତ ବର୍ଣ୍ଣନ। ଶୁଣ ସୁମନେ ସାଧୁ ଧୀର, ଦଶମ ସ୍କନ୍ଧର ବିଚାର, ଦଶ ଇନ୍ଦ୍ରିୟ ଦଶ ଦ୍ୱାର, ଲୀଳାନନ୍ଦ ସୁଖ ସାର, ଗୋପ ଲୀଳା ନିତ୍ୟ ରାସ। ଶୁଣ ସୁମନେ ବାର ଶିଷ୍ୟ, ଶ୍ରୀ ଗୁରୁ ବାକ୍ୟ ଶିଷ୍ୟ ବୃନ୍ଦ, ଭକ୍ତି ପ୍ରେମରେ ହେଲେ ମୁଗ୍ଧ। ଓ ଗୁରୁ ସ୍ୱାମୀ ତ୍ରାହି କର, ଶରଣ ଜନ୍ମ ଜନ୍ମାନ୍ତର। ଶୁଣିଲୁ ବଂଶାନୁଚରିତ, ପବିତ୍ର ହେଲା ପାପ ଗାତ୍ର। ଆବର ଦଶମ ସ୍କନ୍ଧରେ, ସୁଖ କହିଲେ ପରୀକ୍ଷରେ। ସାତ ବଂଶ ଯାଦବ କଥା, ବଲ୍ଲଭ କୁମର ବ୍ୟବସ୍ଥା। କହିବ ପିଣ୍ଡେ ହସ୍ତ ମାରି, ଯେ ଭାବେ ଗୁରୁ ଶିଷ୍ୟ କରି। ଉଗ୍ରସେନ ନୃପ କେହେଲା, କେ ଇନ୍ଦୁମତି ବୋଲାଇଲା। ଦ୍ରୁମିଲା ରାକ୍ଷସ କେ ହୋଇ, କଂସ କେ ତା ବୀର୍ଯ୍ୟ ଜନ୍ମଇ। ହେତି ପ୍ରହେତି କେ ଅଟନ୍ତି, ନିରତେ ଚରଣେ ଖଟନ୍ତି। ଦେବକୀ ବସୁଦେବ କେହୁ, ଶ୍ରୀକୃଷ୍ଣ ଜନ୍ମିଲେ ଜାତହୁ। ବନ୍ଦୀ ଘର କେଉଁ ଅଟଇ, କେମନ୍ତେ ବନ୍ଦୀ କଲେ ନେଇ। ଅଷ୍ଟମଲ କେହୁ ହୋଇଲେ, ନିଜ ବିଜୟ କାହିଁ କଲେ। ମେରୁ କେଉ ପାଡ଼ିଲା କଂସ, ବିଚାର କହତା ସନ୍ଦେଶ। ଦେବକୀ ଛଡ଼ା ପୁତ୍ର ନାଶ, କଲା କେମନ୍ତେ ଦୁଷ୍ଟ କଂସ। ଆବର ଗର୍ଭେ ଉଭେଇଲା, ରୋହିଣୀ ଗର୍ଭରେ ରହିଲା। କେ ଗାବ ହୋଇଥିଲା କାହିଁ, ଶଙ୍କର୍ଷଣ ତହୁଁ ଜନ୍ମଇ। ଅଷ୍ଟମ ଗର୍ଭେ ନର ହରି, କେମନ୍ତେ କାହୁଁ ଜାତ କରି। ବିଚାରି କହତା ସକଳ, ଯଦୁ ବଂଶ କି ବ୍ରଜ କୂଳ। ଶରୀର ଅର୍ଥେ ବୁଝାଇବ, ମନରୁ ସନ୍ତାପ ଦହିବ। ଶୁଣି କହନ୍ତି ଶୁଦ୍ଧ ଚେତା, ଶୁଣ ସୁମନ ବାର ପୂତା। ଅତି ହିଁ ଦୁର୍ଗମ ଅଟଇ, ଗମି ପାରିଲେ ସ୍ୱାଦୁ ପାଇ। ଉଗ୍ରସେନ ଉତ୍ତମ ବୁଦ୍ଧି, ଉଦାସ ଗଭୀର ବାରିଧି। ଇନ୍ଦ୍ରମତିଟି ଉଗ୍ରତାପ, ଇକ୍ଷିତା କ୍ରୋଧ ବହି ଅଳ୍ପ। ଦ୍ରୁମିଲା ଦୁର୍ବୁଦ୍ଧି ଅଟଇ, ଦୁଷ୍ଟ ପ୍ରକୃତି ସଦା ବହି। ଦୁର୍ଜନ ପଣେ ବଳାତ୍କାରେ, ଇନ୍ଦୁମତି କି କୋଳ କରେ। ଦୁର୍ବୁଦ୍ଧି ଠାରୁ କୋପ ଜାତ, କାଳ ପୁରୁଷ ନାମ ଖ୍ୟାତ। ତାହାକୁ କଂସ ନାମ ଦେଲେ, ତ୍ରିପୁର ସାଧିଲା ସେ ଭଲେ। କୋପ ହୋଇଲେ ହୃଦେ ଜାତ, ତ୍ରିପୁର ଜନେ ଭୟଗ୍ରସ୍ତ। କାଳ ପୁରୁଷ କଂସ କହି, ନର ନାଗ ସୁର ସାଧଇ। ସୁଶାନ୍ତ ସୁଶୀଳ ଏ ଦୁଇ, ହେତି ପ୍ରହେତି ନାମ ବହି। ଅଷ୍ଟକାଳ ଏ ଅଷ୍ଟ ସଖା, ଅଷ୍ଟମଲ ନାମରେ ଲେଖା। ସହି ନୁହେଁ ଅସହ୍ୟ ଯେହୁ, ସକଟ ନାମ ଅଟେ ସେହୁ। ତୃଣା ଯେ ତର୍କ ବୋଲାଇଲା, ତାପରେ ଜଗତ ସାଧିଲା। ଅର୍ଘା ନାମଟି ଅଘଜାଣ, ପାପ କର୍ମରେ করে ରଣ। বকা যে বিদারই হৃদ বলিষ্ঠ পণ অটে ক্রোধ
ଯାମଳ ଯାତନା ଦିଅଇ ଜରା ବ୍ୟାଧି ସ୍ୱରୂପ ସେହି ଷଣ୍ଢା ଯେ ସନ୍ତାପ ବୋଲାଇ ସର୍ବଦା ଅଶାନ୍ତି ଅଟଇ ଧେନୁକାସୁର ଯେ ଅଟଇ ତ୍ରୁଟି ଯେ ଧୈର୍ଯ୍ୟକୁ ନାଶଇ ଧାଇଣ ସଦା କ୍ରୋଧ ଭରେ ଧୃତି ଧୈର୍ଯ୍ୟକୁ ସଂହାରେ ଏମନ୍ତେ ଅଷ୍ଟମଲ ସଖା କୋପେ ପୁରୁଷ ଦେଇ ଦେଖା କୁକଥା କୁଜ୍ଞାନ କୁମାର୍ଗ କାଳ କର୍ମରେ କରି ଯୋଗ ବସୁଦେବ ବିବେକ ଜ୍ଞାନ ବୁଦ୍ଧି ବିବେକ ଚୈତନ ଦେବକୀ ଦେବୀର ସମାୟା ଜଗତ ଜନନୀ ଅଭୟା ଜ୍ୟୋତିଜାନନ୍ଦ ଯେ ଅନନ୍ତ ଶ୍ରୀକୃଷ୍ଣ ହେଲେ ଯୋଗୁ ଜାତ ସଂକର୍ଷଣ ସଦ୍ଗୁଣ କହି ଶକ୍ତି ବଳବାନ ଅଟଇ ବଳି ହେବାରୁ ବିଚକ୍ଷଣ ବଳଦେବ ହୋଇଲା ନାମ ବେନି ଗୁଣ ହେବାରୁ ଯୁକ୍ତ କ୍ଳୀବଲିଙ୍ଗରେ ହେବ ଭୁକ୍ତ ରୋହିଣୀ ଗାବ ଯେ ଅଟଇ ବାୟୁ ସ୍ୱରୂପୀ ମହାମାୟୀ ଅନାଦି ଗର୍ଭୁ ସେ ଅଇଲା ବାୟୁ ଶରୀରେ ବାସ କଲା ଅଧେ ସ୍ତ୍ରୀ ଅଧେ ପୁରୁଷ କ୍ଳୀବଲିଙ୍ଗରେ ପରକାଶ ଶୁକ୍ଳ ବର୍ଣ୍ଣରେ ଧାରଣ ଶପଥ ଫଣିଆ ଭରଣ ଶପଥ ବାରେ ବାୟୁ ଚଳେ ଶପଥ ଆଭରଣ ଶିରେ ଛଡ଼ ଚକ୍ର ଯେ ଛଡ଼ ଭାଇ କାୟାକୁ ଚାଳନ କରଇ ଯୋଗରେ ସାଧି ସିଦ୍ଧି କର ଦେବକୀ ଦେବୀ କାୟା ଧର ଆଦି ମାତାଙ୍କୁ କରି କ୍ରୋଧ ଯୋଗରେ ସେ କରଇ ସାଧ୍ୟ ଦେବକୀ ଅଙ୍ଗ ସେହୁ ଧରେ କୃଷ୍ଣ ଜନ୍ମାଇ ତା ଉଦରେ ଅଷ୍ଟମାଷ୍ଟ ଅଷ୍ଟାଙ୍ଗ ଯୋଗ କାମ କର୍ମରୁ ହୋଇ ତ୍ୟାଗ ସାଙ୍କୁଳି ଦେଇ କର ପାଦ ହୃଦା ତୃଷ୍ଣାଏ କାମ କ୍ରୋଧ ଅଚଳ ହୁଇ ବନ୍ଧନ ନେତ୍ର ତ୍ରିଭଙ୍ଗୀ ଏକ ଧ୍ୟାନ ସମୀର ଅଚଳେ ରହିବ ମନ ଇନ୍ଦ୍ରିୟ ନିରଧିବ କବାଟ ପାଡ଼ି ନବ ଦ୍ୱାର ନିରୋଧି କରିବ ସତ୍ୱର ଚକ୍ର ପବନ ମହାବଳୀ ମନ ସୂତ୍ରରେ ତାହା ତୋଳି ଅଧରୁ ଲଲାଟ ପର୍ଯ୍ୟନ୍ତ ସମୀର ସମ କରି ହତ ସକଳ ଜୀବ ଚେତନ ମାୟା ମୋହିଲେ ଭଗବାନ ଲୋକ ହୋଇଲେ ଆତଜାତ ବ୍ରହ୍ମର ନୁହଁଇ ସାକ୍ଷାତ ବସ୍ତୁଏ ଅଚଳ ରହିଲେ କାଳ ଗଣ ମୋହିତ ହେଲେ ନିଃଶବ୍ଦ ଶବ୍ଦ ନାହିଁ କିଛି ଅମନେ ମନ ରହିଅଛି ଏମନ୍ତ ବେଳେ ଜ୍ୟୋତି ବ୍ରହ୍ମ ଅନାଦି ମାତା ଠାରୁ ଜନ୍ମ ବିବେକ ଚେତନା ଜାଗ୍ରତ ଦେଖିଲେ ବ୍ରହ୍ମକୁ ସାକ୍ଷାତ କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି ତମ ବିନାଶ ଦେଖିତି ସେ ଜ୍ୟୋତି ମଧ୍ୟରେ ବିରାଜିତ ନୀଳ ସୁନ୍ଦର ମୂର୍ତ୍ତି ଖ୍ୟାତ ଦେଖି ବିବେକ ବସୁଦେବ ଆନନ୍ଦ ମନେ କଲା ସ୍ତବ हे ज्योतिर्मय पूर्ण ब्रह्म अनादिनाथ सनातन अव्यय अविनाशी तु ही आत्मा स्वरूपे सर्वदेही सूक्ष्म स्वरूपे घटपुट स्थूल शरीरे नटकूट
ভকত হিতে দেহ বহু বিপদ নাশনକୁ ଚାହୁଁ କାଳ ରାକ୍ଷସ ଶତ୍ରୁ ହେଲା ଛଡ଼ କୁମାର ବିନାଶିଲା ଛଡ଼ ଚକ୍ରକୁ ଜିଣି ଆସି କାଳ ଚକ୍ରେ ରାକ୍ଷସ ନାଶି ସପ୍ତମ ଗର୍ଭେ ଉଭେଇଲା ସପ୍ତାଙ୍ଗେ ଭେଟ ତ ନହିଲା ଅଷ୍ଟମେ ପାଇଅଛି ଭେଟ ଦନୁଜ କରିଛି ଆକଟ ଜଗାଇଅଛଇ ପ୍ରହରୀ ଏଥୁ ଧର ଦୟା କରି ପୁଣି ବୋଲନ୍ତି ଦଇତାରି ବହନ ଘେନ ଗୋପପୁରୀ ନନ୍ଦ ମନ୍ଦିରେ ଛାଡ଼ ନେଇ ବିଜୁଳି କନ୍ୟା ପାଲଟଇ ଘେନାଇ ଆସ ତୁ ବହନ ଗୋକୁଳେ ରହି କିଛି ଦିନ ନାସିବୁ ଦର୍ପିଷ୍ଠ ରାକ୍ଷସ ପୃଥିବୀ ହୋଇବ ଉଶ୍ୱାସ ଶୁଣି ବସୁଦେବ ଆନନ୍ଦେ ପୁତ୍ରକୁ ବସାଇଲେ କାନ୍ଧେ ମଥୁରା ମହାଶୂନ୍ୟପୁର ଜ୍ୟୋତି ବ୍ରହ୍ମକୁ ତହୁଁ ବାର ବିବେକ ବଳେ ଘେନି ଆସି ଉଗ୍ରସନ ଉଗାଳେ ଆସି ମନନୁପତି ଉଗ୍ରସେନ ତ୍ରିକୁଟେ ପାଇଲା ଦର୍ଶନ ଦେଖିଲା ବ୍ରହ୍ମକୁ ସାକ୍ଷାତେ ଶାଢ଼ୀ ବାନ୍ଧିଲେ ତାର ମାଥେ ଯମୁନା ନଦୀ କୂଳେ ମିଳି ଜଳେ ପଶିଲା ଭାଳି ଭାଳି ମନ ମନ୍ଦିରେ ପରବେଶ ଗୋପୀ ଗୋପାଳ ଯହିଁ ବାସ ଗୋଲାହାଟ ଗୋଲେକ ସ୍ଥାନ ଶବଦ କରି ଘନ ଘନ ନନ୍ଦ ମନ୍ଦିରେ ନେତ୍ର କହି ନୀଳ ଧବଳ ରୂପ ଯହିଁ ଜ୍ୟୋତି ଜଳଇ ଅହର୍ନିଶି ଚନ୍ଦ୍ର ସୂର୍ଯ୍ୟ କି ପରକାଶି ସେ ପୁରେ ଛାଡ଼ି ବସୁଦେବ ମାୟାବତୀ କି ଘେନି ଯିବ ମାୟା ସ୍ୱରୂପୀ ଆଦି ନାରୀ ତାହାକୁ ଘେନି ଗଲେ ଫେରି ନିଜ ମନ୍ଦିରେ ପରବେଶ ଶୁଣି ମିଳିଲା ଆସି କଂସ ଧରନ୍ତେ ହସ୍ତେ ନ ରହିଲା ମାୟା ରୂପିଣୀ କେଣେ ଗଲା ଆକାଶ ମାର୍ଗେ ଗତି କରି ଯେ ସମେ ଝଟକେ ବିଜୁଳି ଶୂନ୍ୟରୁ ହୋଇଲା ଶବଦ ଦନୁଜ ହେବୁ ନିଶ୍ଚେ ବଧ ନିକଟ ହେଲା ତୋ ମରଣ ଜନ୍ମ ହୋଇଲେ ନାରାୟଣ ଗୋପେ ବଢ଼ିବେ ନନ୍ଦ ଘର ଉପାୟ ଥିଲେ ବେଗେ କର ଶୂନ୍ୟ ଶବଦ କର୍ଣ୍ଣେ ଶୁଣି ଚକିତେ ଚାହେଁ ଦୈତ୍ୟମଣି ବ୍ରଜ ପଡ଼ିଲା କିବା ମୁଣ୍ଡେ ବଚନ ନ ସ୍ଫୁରଇ ତୁଣ୍ଡେ କ୍ଷଣେ ହୋଇଲା ସ୍ତମ୍ଭୀଭୂତ ପୁଣି ବିଚାରି ହେଲା ଶେଷ ଡକାଇ ବନ୍ଧୁ ସହୋଦର ବୋଲଇ ଭୋଜନ ରୂପବର ଶୂନ୍ୟ ଶବଦ ଆଜ ହେଲା ମୋ ଶତ୍ରୁ ଗୋପରେ ରହିଲା ନନ୍ଦ ମନ୍ଦିରେ ଉପଗତ ଉପାୟ ଥିଲେ କହ ସତ ଶୁଣି କହନ୍ତି ବୀରଗଣେ ପ୍ରତିଜ୍ଞା କରି ଜଣେ ଜଣେ ଦେଖ ଆମ୍ଭର ବୀରପଣ ସୁରେ ଡରନ୍ତି ଜାର ବାଣ ଛାର ବାଳକ କି କରିବ ଛାମୁରେ ଦେବୁ ଆଣି ଧ୍ରୁବ ଚାରି ଦିଗକୁ ଚାର ପେଶି ଦୁଃଖ ମନରେ ନୃପ ବସି ଏହି ସମୟରେ ପୂତନା ବୋଲଇ ଆଜ୍ଞା ଦିଅ କିନା ପ୍ରକୃତି ରୂପୁଣୀ ଯେ ନାରୀ ଅଟଇ ପୂତନା ସୁନ୍ଦରୀ ବିଷ ଭରିଣ ସ୍ତନ ଯୁଗେ
ଚଳିଲେ ମଥୁରାରୁ ବେଗେ ଗୋପନଗରେ ପରବେଶ କ୍ଷୀରପାନରେ କଲେ ନାଶ ଶୁଭିଲା ଜୟ ଜୟ ଧ୍ୱନି ସୁର ସୁର ବ୍ରହ୍ମମୁନି ଅନନ୍ତ ଦାସ ତାହା ଦେଖି ଆନନ୍ଦ ମନେ ହେଲା ସୁଖୀ ଦଶମ ସ୍କନ୍ଧ ଗୋପ ଲୀଳା କାୟା ବ୍ରହ୍ମାଣ୍ଡ ଏକ ମୀଳା ତେବେ ପାଇବ ତତ୍ତ୍ୱ ଅର୍ଥ ହୋଇବ ଅନ୍ତେ ପିଣ୍ଡ ସ୍ୱାର୍ଥ ଦଶମ ଦଣ୍ଡକୁ ନ ଡର ନିରତେ ଆତ୍ମା ଲୟ କର